ॐ शान्तं पद्मासनस्थं ससधरा मुकुटं पञ्चवक्त्रं त्रिनेत्रं शूलं वज्रं खड्गं परशुमभयदं दक्षभागे वहन्तम् नागं पाशं च घण्टाडम्बरोजसहितं चाङ्कुशं वामभागे नानालङ्कारदीपितं स्फटिकमणिनिभं पार्वतीशं नमामि पार्वतीशं नमामि। आज आमे प्रकृति देवी महात्म्य वर्णन महादेव दर्पदलन ओ प्रिय पुष्प पठन करिबा। शिवंक चरित सर्व ऋषिगण शुणी आनंद लभन्ति शिव महिमा को जानी दाता सुतंको अनेको प्रशंसा करन्ति प्रकृति महात्म्यो कथा कहिब बोलन्ति शुणिबाकु सर्व ऋषिंकर बळे श्रद्धा कहिबा निमन्ते तुमे करो हे मो शोधा शिव नाम कर्णे बाजी पाप हुए नाश शिव पुराण पढ़न्ते क्षय सर्वदोष गुरु हत्या ब्रह्म हत्या दोष न लागई अंतःकाले जीव मोक्ष गति कुलभई विश्व ब्रह्मांडर पिता जे शंकर माता अटन्ति पार्वती साक्षाते पार्वती प्रकृति अटन्ति शुणिबाकु बळे मती धातानंदन बोलन्ति शुण ऋषिगण ब्रह्मा विष्णु वर्णेबाकु न हेबे भाजन शिव दया बळे मोहि जाहा जानिअछि तुम्भ आगरे कहिबि शुण होई खुशी सौभाग्य लभेछि मो कहे शिव कथा शुणन्ते लभिब शान्ति सभिंकर मथा शिव नाम शुणन्ते विपद घुंची जाए शिव मुक्त देखी जमो पाशरे बसाए सत्वरजतम प्रकृति अटई संसारर ए कारण प्रकृति वामांको नारी जात हुए दक्षिणांगो पुंस जन्म शिवंक घरणी अटंती भवानी लक्ष्मी विष्णुंक महिषी मंगलदायिनी कृपामयी माता सर्वमनोन्यन्ति तोषी सत्य दया धर्म काम क्रोध लोभ अहंकार जे प्रकृति परम वैष्णवी माया स्वरूपिणी ख्याति शांति क्षमा धृति इंद्रंक भुवने शची रूपे थांती राजगृहे राज लक्ष्मी पापींक भवने अलक्ष्मी नामरे प्रकृति रहन्ति जानी प्रकृति अंशरो जन्म होइले गायत्री सावित्री सती स्वाहा सदा पुनि जानकी अदिति आउ भारती पार्वती प्रकृति अंशरो जन्म होइण
ଭିନ୍ନ ନାମେ ହେଲେ ଖ୍ୟାତ। ନିଜ ନିଜ କର୍ମ ସମ୍ପାଦି ନିଅନ୍ତି ଘୋଷଇ ସାରା ଜଗତ। ପାର୍ବତୀ ଜନ୍ମିଲେ ହିମାଳୟ ଠାରୁ ବେଦରୁ ଗାୟତ୍ରୀ ଜନ୍ମି। ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ ଜାଣ ଦକ୍ଷ ସୁତା ସ୍ୱହା ଅଗ୍ନି। ପୁଲେମା ଅସୁର ଅଂଶେ ଶଚୀ ଦେବୀ ଯହୁଁ ଜନମ ହୋଇଲେ। ଇନ୍ଦ୍ର ମନ ଶୋଭା ଇନ୍ଦ୍ରଙ୍କ ଘରଣୀ ହୋଇଣ ସ୍ୱର୍ଗେ ରହିଲେ। ବୃଷଭାନୁ ଅଂଶେ ରାଧା ଜନ୍ମ ହୋଇ ମୋହିଲେ ଶ୍ରୀକୃଷ୍ଣ ମନ। ଜନକ କୁମାରୀ ସୀତା ଠାକୁରାଣୀ ରାମଙ୍କ କୋଳ ମଣ୍ଡନ। ଦେବଙ୍କର ମାତା ଅଦିତି ଅଟନ୍ତି ଦକ୍ଷ ପ୍ରଜାପତି ସୁତା। ଅସୁରଙ୍କ ମାତା କଶ୍ୟପ ଭାରିଜା ଦିତି ନାମେ ସେହୁ ଖ୍ୟାତା। ହିମାଳୟ ସୁତା ପ୍ରକୃତି ରୂପିଣୀ ଗଙ୍ଗା ନାମେ ହେଲେ ଖ୍ୟାତ। ସ୍ନାନାନ୍ତେ ମୁକତି ପାନ୍ତି ସର୍ବନର ମୁଣ୍ଡେ ବହି ବିଶ୍ୱନାଥ। ଆଦିଶକ୍ତି ମାତା ରୁଦ୍ରଙ୍କ ଘରଣୀ ମହାକାଳୀ ଯେ ଓଲାନ୍ତି। ରକ୍ତବୀର୍ଯ୍ୟ ଆଉ ଶୁମ୍ଭଜି ନିଶୁମ୍ଭ ମହିଷାବଧ କରନ୍ତି। ଧାତାନନ୍ଦନ କହନ୍ତି ପ୍ରକୃତିର ଗୁଣ ଋଷି ଗୁଣ ଶୁଣୁଥାନ୍ତି ହୋଇ ତୋଷ ମନ। ପାର୍ଥକ୍ୟ ନାହିଁ ଶିବ ପାର୍ବତୀଙ୍କର ମଧ୍ୟେ ଜାଣ ଇଏ କଥା ଯେହୁ ଯୁଗ ନୀତି ସାଧେ। ଯେହୁ ଶିବ ସେହୁ ପାର୍ବତୀ ଅଟନ୍ତି ଜାଣ। ଏ କଥା ଜାଣନ୍ତି ସିଦ୍ଧ ପୁରୁଷ ପ୍ରଧାନ। ପୁରୁଷ ନିର୍ଗୁଣ ପ୍ରକୃତି ଗୁଣ ଅଟଇ। ଶିବ ପାର୍ବତୀ ମଧ୍ୟରେ ଭିନ୍ନ ଭିନ୍ନ ନାହିଁ। ପାର୍ବତୀଙ୍କ ଯୋଗୁଁ ଶିବ ସିଦ୍ଧ ଯୋଗେଶ୍ୱର। ପାର୍ବତୀଙ୍କ ବିନୁ ଚିହ୍ନ ନ ମିଳେ ତାଙ୍କର। ସତ୍ୱର ଯତମ ତିନି ପ୍ରକୃତି ରୂପିଣୀ। ଶିବଙ୍କୁ ଆବୋରିଥାନ୍ତି ମାତା ନାରାୟଣୀ। ପ୍ରକୃତି ବଳେ ସଗୁଣ ବ୍ରହ୍ମାଣ୍ଡ ସୃଜନ୍ତି। ବିଷ୍ଣୁ ଅଧିକାର ପ୍ରକୃତିକୁ ଦେଇଛନ୍ତି। ପ୍ରକୃତି ଆଗରେ ଶୋଭା ପାଏ ନାହିଁ ଗର୍ବ। ନିମିଷକ ମଧ୍ୟେ ଚୂନା ହୋଇଯାଏ ସର୍ବ। ମୋହର ଆଜ୍ଞାକୁ ସମାଦରେ ମାନି ବ୍ରହ୍ମା ସରଜଇ ସୃଷ୍ଟି। ମୋତେ ଯେ ନ ଭଜେ ମୋର କୋପ ବଳେ ସେ ପ୍ରାଣୀ ହୁଅଇ କଷ୍ଟି। ଏହିପରି ଭାବେ ପ୍ରଭୁ ଆଶୁତୋଷ ଆଚରିଲେ ଯହୁଁ ଗର୍ବ। ଆଦ୍ୟାଶକ୍ତି ଦୁର୍ଗା ସହି ନ ପାରିଲେ ଚିନ୍ତିଲେ କରିବି ଖର୍ବ। ଏମନ୍ତ ବିଚାରି ମହାମାୟା ମନେ ମାୟା କରିଲେ ଭିଆଣ। ଗର୍ବ ଚୂର୍ଣ୍ଣ ହେଲେ ମୋତେ ଯେ ଚିହ୍ନିବେ ପ୍ରଭୁ ସୃଷ୍ଟି ସଂହାରଣ। ମାଟି କାଦୁଅକୁ ଯତନେ ସଜାଡ଼ି ଗୋଳାଏ ନିର୍ମାଣିଲେ। ହୀରା ନୀଳା ଆଦି ବୈଡୂର୍ଯ୍ୟ ଖଞ୍ଜି ଶିବଙ୍କ ହସ୍ତରେ ଦେଲେ। ହସ୍ତରେ ଧରିଣ ଶିବ ନିରେଖିଲେ ଏକିଶ ପୂର୍ବ ଦ୍ରବ୍ୟ।
ଗୋଳା ମଧ୍ୟ ଏକ ଦୁଆର ରହିଛି। ଶିବ ଦେଖି ହେଲେ ମୁଗ୍ଧ। ହାତ ମାରି ଶିବ କବାଟ ଖୋଲନ୍ତେ ଦ୍ୱାର ହୋଇଗଲା ମେଲା। ବିଶ୍ୱ ବ୍ରହ୍ମାଣ୍ଡର ମନୋରମ ଦୃଶ୍ୟ ପ୍ରାୟ ଭ୍ରମ ସୃଷ୍ଟି କଲା। ସତେ ଅବା ଋତୁ ସମ୍ରାଟ ବସନ୍ତ ପରଭୃତ ସଙ୍ଗେ ଘେନି ବିରାଜି ଅଛନ୍ତି କାମଦେବରତୀ ଅପୂର୍ବ ସୁଷମା ଘେନି। କେତେ ଉପବନ କେତେ ଯେ ବିପିନ ଶୋଭଇ ଗୋଳା ମଧ୍ୟରେ। କେତେ ଇନ୍ଦ୍ର ଚନ୍ଦ୍ର କେତେ ଯେ ବରୁଣ ବ୍ରହ୍ମା ନାରାୟଣ ଥିଲେ। ଆଉ ଏକ ଶିବ ଦେଖିଣ ଚକିତ ହେଲେ ପ୍ରଭୁ ବିଶ୍ୱବାସ। 10 ଗୋଟି ମୁଖ ତିନି ତିନି ନେତ୍ର ଜଟାରେ ଗଙ୍ଗାଙ୍କ ବାସ। ଶିବ ବିଚାରିଲେ ଗର୍ବ କରୁଥିଲି ମୁହିଁ ସିନା ଅକାରଣେ। ଲଜ୍ଜା ପାଇ ଶିବ ପ୍ରକୃତି ଦେବୀଙ୍କୁ ବନ୍ଦନା କଲେ ତ କ୍ଷଣେ। ମହାମାୟା ମାୟା ହଟାଇଲେ ଖରେ ଶିବ ହୋଇଲେ ତଟସ୍ଥ। କାର୍ପଣ୍ୟ ଭାବରେ ଶିବ କୋଳେ ଦେବୀ ଦେଖି ହେଲେ ସ୍ତମ୍ଭୀଭୂତ। ଶ୍ରୀକୃଷ୍ଣ ଯଶୋଦା ଶ୍ରୀକୃଷ୍ଣ ଅର୍ଜୁନ ପାର୍ବତୀ ଆଶୁତୋଷଙ୍କୁ ବିଶ୍ୱରୂପ ଦୃଶ୍ୟ ଦେଖାଇଲେ କାଳେ ମନ ଭ୍ରମ ନାଶିବାକୁ। ଶିବଙ୍କ ପୂଜନ ତ ସେ ଯେ କରଇ ପ୍ରିୟ ପୁଷ୍ପ ଯେବେ ଅର୍ପେ। ଶିବଙ୍କ ଆଶିଷ ଲାଭ କରି ସେହୁ ମହାସୁଖେ ରହେ ସ୍ୱର୍ଗେ। ଶିବଙ୍କ ପ୍ରିୟ ସୁମନ ଶ୍ଵେତ କନିଅର ଜାଣ ରକ୍ତ କରବୀର ଆଉ ଶିରୀଷ କୁନ୍ଦ। ସେ ଫାଳି ଯେ ନାଗେଶ୍ୱର ଧାତୁରା ଫୁଲ ଟଗର। ଦ୍ରୋଣ ଚମ୍ପା ମଲ୍ଲି ଆଉ ତୁଳସୀ ଜଟ ଧଳା ବାରକତ ପଦ୍ମ। କେତକୀ ପୁଷ୍ପର୍ପିବ ହୋଇ ନିଷ୍କାମ। ଚୌର ଭୁଜବଳ ଚରିତ ସନତ କୁମାର ବଦନ ଚାହିଁ ଋଷିଗଣ ବୋଲନ୍ତି ହେ ଧାତା ପୁତ୍ର ଘେନ ନିବେଦନ। ବିଲ୍ୱପତ୍ର ଅଟଇ ଯେ ଶିବଙ୍କର ପ୍ରିୟ କିଏ ବିଲ୍ୱପତ୍ରେ ଶିବ ପୂଜି କଲାଲୟ। କେଉଁ ଫଳ ଲଭିଲା ସେ ଜୀବନାନ୍ତେ ପୁଣି
ମୋକ୍ଷ ପଦ ଲଭିବୁ ତବ ମୁଖରୁ ଶୁଣି। ଦାତାନନ୍ଦନ ଶୁଣେଣୁ ସନ୍ତୋଷ ହୋଇଲେ, ଋଷିଗଣଙ୍କୁ ବହୁତ ପ୍ରଶଂସା କଲେ। କହୁଛି ଯେବେ ବଳିଛି ଶୁଣିବାକୁ ମନ, ଭୁଜବଳ ନାମେ ଚୋର ପୂର୍ବେ ଥିଲା ଜାଣ। ଜମ୍ବୁଦ୍ୱୀପରେ ଅଟଇ ତାହାର ଯେ ଘର, ତା ପ୍ରକୋପେ ଜମ୍ବୁଦ୍ୱୀପ ହୁଏ ଥରହର। ତାହାର ନାମ ଶୁଣିଣ ସକଳ ଜନତା, ରମ୍ଭାପତ୍ର ପ୍ରାୟ ଥରି ହୁଅନ୍ତି ଚିନ୍ତିତା। ବାଟରେ ବାଟୋଇ ଦେଖି করে ভয়ভীত, প্রহার করিণ হরে সকল সম্পদ। চোরর প্রকোপ দেখি লোকে হেলে মেଳି, চোরକୁ ଧରିବା ପାଇଁ ସର୍ବେ ହେଲେ ଭାଳି। ସତର୍କ ହୋଇଣ ରାତ୍ରେ ଗ୍ରାମରେ ଜଗିଲେ, କୌଶଳରେ ଧରି ତାକୁ ମାଡ଼ ପ୍ରହାରିଲେ। ଚୋରକୁ ଧରିଣ ରାଜା ପାଶେ ନେଲେ, ସୁଝାଇବାକୁ ହନ୍ତା। ଯେ ଯେତେ ପାରିଲେ ସେତେ ମାଡ଼ ଦେଇ, ଚୋରକୁ କଲେ ହୀନସ୍ତା। ରାଜା ମୁଖ ଚାହିଁ ଭୁଜବଳ କହେ, ମୋର ନାହିଁ କିଛି ଦୋଷ। ଅଦୋଷରେ ଆଣି ଈର୍ଷା ଭାବ ରଖି, ସୁଝାଉଅଛନ୍ତି ରୋଷ। ଚୋର ମୁଖ ଅନାଇଣ ବୋଲନ୍ତି ରାଜନ, ଚୋର ନୁହେଁ ବୋଲି ତୋର କି ଅଛି ପ୍ରମାଣ। ଚୋର ଭୁଜବଳ କହେ, ଭାଗ୍ୟ ମୋର ମନ୍ଦ, ସର୍ବେ ମିଳି ମୋ ସପକ୍ଷେ ନ୍ୟାୟ ହେବ ଅନ୍ଧ। ଚୋର ମୁଖ ଏମନ୍ତ ବଚନ ଶୁଣି ରାଜା, କହିଲେ ତୁମ ରାଜ୍ୟରୁ ବେଗେ ବାହାରି ଯା। সকল কুটুম্ব ঘেনি ভুজবଳ গলা, অবন্তী নগরে যাই প্রবেশ হইলা। ঘর তোଳି ସେ ରାଜ୍ୟରେ କଲା ବସବାସ, ଚୋର ବୃତ୍ତିରୁ ତାହାର ନ ତୁଟେ ମୁହାସ। ଯାହାର ଯେମନ୍ତ ପ୍ରକୃତି ସ୍ୱଭାବ, କେବେ ନ ହୁଅଇ ନ୍ୟୁନ। ଯେତେ ଦଣ୍ଡ ବା ଉପଦେଶ ଦେଲେ, ମୃତ୍ୟାନ୍ତେ ହୁଏ ବିଲୀନ। ବ୍ୟାଘ୍ର କେଶରୀକୁ ଉପଦେଶ ଦେଇ ଦଣ୍ଡ ବିଧାନ କରିଲେ, ମାଂସ ଭକ୍ଷିବାର ଲାଳସା କି କେବେ ଛାଡ଼ିଛନ୍ତି କେଉଁ କାଳେ। ଶୁକର ସମ୍ମୁଖେ ସୁଗନ୍ଧ ଦରବ, ଯେହ୍ନେ ହୋଇଥାଏ ମନ୍ଦ। ପଞ୍ଚାମୃତ ନେଇ ଶୁକର ମୁଖରେ, ଦେଲେ କି ଛାଡ଼େ ଦୁର୍ଗନ୍ଧ। ସେ ରାଜ୍ୟରେ ଭୁଜବଳ ଚୋର ବୃତ୍ତି କଲା, ଧନ ଦରବ ହରିଣ ଲୋକେ ପୀଡ଼ା ଦେଲା। ଚୋରି ଧନରେ ତାହାର ପୋଷଇ ଉଦର, ରାଜାଙ୍କ ଉଦ୍ୟାନେ ଦିନେ ହୋଇଲା ଜର। ସହଜେ ତ ସନ୍ଧ୍ୟା କାଳ ନଦୀ ସହି କିଛି, ବେଳ ଗଛରେ ଚଢ଼ିଣ ବେଲ ତଳେ ବାଛି। ସେହିଦିନ ସୋମବାର ଅଟେ ଚତୁର୍ଦ୍ଦଶୀ, ଅତି ପ୍ରିୟ ଦିନ ପ୍ରଭୁଙ୍କର କାଶୀବାସୀ। ବିଲ୍ୱ ବୃକ୍ଷେ ଚଢ଼ି ଚୋର ଭୁଜବଳ, ତୋଳୁଥିଲା ବିଲ୍ୱ ଫଳ। ଆକାଶେ ବାରିଦ ପ୍ରଚଣ୍ଡ ପବନ, ଝିପି ଝିପି ବର୍ଷେ ଜଳ। ବିଲ୍ୱ ବୃକ୍ଷ ମୂଳେ ଶିବଲିଙ୍ଗ ଏକ, ଅଜାଣତେ ଥିଲେ ରହି। ବେଲ ତୋଳା କାଳେ ବିଲ୍ୱ ପତ୍ର ପଡ଼େ,
লিঙ্গ উপরে যাই। বেলপତ୍ର ଆଉ ବରଷାର ଜଳ ଲିଙ୍ଗ ଉପରେ ପଡ଼ିଲା। ପ୍ରଭୁ ଶୂଳ ପାଣି ସନ୍ତୋଷ ହୋଇଲେ ଚୋର ପୁଣ୍ୟର ଜିଲା। ବିଲ୍ୱ ଫଳ ଘେନି ଚୋର ଭୁଜ ବଳ ଗୃହେ ପ୍ରବେଶ ହୋଇଲା। କିଛି ଦିନ ଅନ୍ତେ ସନ୍ନିପାତ ଜ୍ୱରେ ଶରୀର ତ୍ୟାଗ କରିଲା। ଯମଗଣ ଆଉ ଶିବଗଣ ମଧ୍ୟେ ଉପୁଜେ ମହାସଙ୍କଟ। ଭୁଜ ବଳ ଆତ୍ମା ଘେନି ଯିବା ପାଇଁ ଉଭୟେ ହୁଅନ୍ତି ଉଚାଟ। ଅଜାଣତେ ପୁଣ୍ୟ ଭୋଜ ବଳ ଲୋଭୀ ଶିବଗଣ ସଙ୍ଗେ ଗଲା। ଯମଗଣେ ସର୍ବେ ନିରାଶେ ଚଳିଲେ ଯମଦଣ୍ଡ ପାର ହେଲା। ଏ ଶିବ ପୁରାଣ ଯେ ନିତ୍ୟ ପଢ଼ଇ ସ୍ୱର୍ଗ ସୁଖ করে লাভ। শিবଙ୍କୁ যে পূজে মহানন্দরে সর্ব কার্য হুয়ে শুভ। ओम उमापति महादेव की, द्वारिकाधिपति श्री कृष्ण भगवान की, मर्यादा पुरुषोत्तम रामचंद्र की, पवन सुत वीर हनुमान की, नीलाचल निवासी जगन्नाथ स्वामी की। सर्वे भवन्तु सुखिनो सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ओम शांति शांति शांति।